ସେଇଟା ତ ଆମର ସମସ୍ୟା ସାର୍, ସେଇଟା ଆମର ସମସ୍ୟା। ଆମେ କେମିତି ବିକିମୁ ଆମେ ଜାଣିନି ପାରବା। ସେଇଥିରେ ଆମେ ଆଜି ଇ ଆନ୍ଦୋଳନଟା କରୁଛୁଁ। ବ୍ଲକ ବନ୍ଦ କଲୁ, ଇଏ ବନ୍ଦ କଲୁ, ଲେମ୍ପ ବନ୍ଦ କଲୁ, ଲାଷ୍ଟରେ ଆମେ ତହସିଲ ବି ବନ୍ଦ କଲୁ। କିନ୍ତୁ ତହସିଲକେ ଆସିଲା ବେଳେ ଆମକୁ ତହସିଲଦାର ବହୁତ ଆମକୁ ପ୍ରୋବ୍ଲେମରେ ସମ୍ମୁଖୀନ କରବାର୍ ଲାଗି ପଡ଼ିଲା। ଆମକୁ ଲାଷ୍ଟରେ ରାଜରାସ୍ତା ଯେତେବେଳେ ବନ୍ଦ କଲୁ, ତାପରେ ଯାଇକି ସେମାନେ ତାଲା ଖୁଲିଲେ, ତାପରେ ଆମେ ଧାନ ଇନେ ଗଦା ହେଇଛେ। ଆଉ ଜବ ତକ୍ ଆମର ଧାନ ବିକ୍ରି ନି ହେବା, ତବ ତକ୍ ଏ ତିନି ଅଫିସ୍ ପୁରା ବନ୍ଦ ରହିବା। ହୁଏତ ଦରକାର ପଡ଼ିଲେ ଆଗେ ଆମେ ଇନେ ପ୍ରତ୍ୟେକ ଅଫିସ୍ ବ୍ୟାଙ୍କ ନୁ ଧରିକି ସବୁ ଆମେ ବନ୍ଦ କରିମୁ। ଆମେ ଜମନକାରୀ କେନ୍ସି ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ କେନ୍ସି ଆମେ ଚଳିକି ନାଇଁ ଦଉଁ। ଆପଣ ଜାଣିଛ ଚାଷୀକି ମାନେ ଅସମ୍ମାନ କରୁଛନ୍। କେନ୍ସି ହିସାବରେ ଆମେ ଧାନ ଯଦି ବିକ୍ରି ନ ହେବାର ତ ସବୁ ଆମେ ବନ୍ଦ କରିମୁ। ଆମେ ବିଭିନ୍ନ କାର୍ଯ୍ୟାଳୟରେ ଧାନ ଆଣିକି ପକାଲୁ। ଏଇଟା ହେଉଛି ଆମର ଇଏ ଟୋକନ୍ ଲେପ୍ସ ହୋଇଯାଇଛେ। ସରକାର ଟୋକନ୍ ଦେଲା କିନ୍ତୁ ଟାର୍ଗେଟ୍ ବଢ଼ାବାରନି, ଏଥିଲାଗି ଧାନ ଗୁଡ଼ାକ ସବୁ ଲେପ୍ସ ହୋଇକିରି ଟୋକନ୍ ଲେପ୍ସ ହୋଇକିରି ପଡ଼ିଛେ। ଏଇଟା ଦୀର୍ଘ 25 ଦିନ ହେଲାନ ପଡ଼ିଛେ, କିନ୍ତୁ ପ୍ରଶାସନ ବି ଆସବାରନି କି ଯେତିକି ପ୍ରଶାସନ ଆସିକିରି ଲେଖି ନେଲେ ବି ସେମାନେ ଆ ତାର ବ୍ୟବସ୍ଥା କରବାରନି। ବେଲେ ଆଜି ବାଧ୍ୟ ହୋଇକିରି ବ୍ଲକ ଅଫିସ୍ ବିଡ଼ିଓ ଅଫିସ୍ରେ ଗଦେଇ ଦେଲୁ ଧାନ, ଲେମ୍ପରେ ଗଦେଇଛୁଁ, ଏବଂ ତହସିଲ ଜମନକିରା ତହସିଲ ଅଫିସ୍ରେ ବି ଗଦେଇଛୁଁ। କିନ୍ତୁ ତହସିଲ ଅଫିସ୍ର ମହାଶୟା ଏତେ ଇଏ ଯେ ସେ ପୋଲିସ୍କେ ଆନିକିରି ନେ ଯୋଗେଇ ଦେଇଥିଲେ, ଆଉ ସେ ନି ଇଏ କରୁ ବୋଲିକି କହିଲେ। ଲାଷ୍ଟରେ ଯେତେବେଳେ NH-53 ଅବରୋଧ କଲୁ, ସେତେବେଳେ ସେ DRDA PDK ଇଏ ଫୋନ୍ କରିକିରି ସବ୍ କଲେକ୍ଟରକେ ଫୋନ୍ କରିକିରି ବର୍ତ୍ତମାନ ସେ ଖୋଲି ଦେଇଛନ୍। ପୋଲିସ ବି ବହୁତ ତାଙ୍କୁ ଇଏ କଲା, ନହେଲେ ଅସୁବିଧାର ସମ୍ମୁଖୀନ ହେବେ ବୋଲିକିରି କହିଲେ, ଆଉ ବର୍ତ୍ତମାନ ଖୋଲା ହେଉଛେ। ଏବେ ଆମେ ଇନେ ଧାନ ଗଦଉଛୁଁ। ଏଇଟା ଆଗାମୀ ଦିନ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ବି ଧାନ ଗଦା ହେବା, ଏବଂ 27 ତାରିଖରୁ ରିଲେ ଅନଶନ ବି ଆରମ୍ଭ ହେବା। ଏଇଟା ଆମର ବ୍ଲକ ଅଫିସ୍ ତହସିଲ ଆଉ ଇ ଜମନକିରା ବ୍ଲକ ଅଫିସ୍ରେ, ଏବଂ ପଞ୍ଚାୟତରେ ବି ସେଇଟା ରିଲେ ଅନଶନ ବି ଚାଲବା।